ଧାମନଗର ସିଟ୍ ବିଜେପି ହାତକୁ ଆସିଲେ ସରକାର ଭାଙ୍ଗିଯିବନି କି ସରକାର ଗଢ଼ିଯିବନି, ଏ କଥା ମଧ୍ୟ ବିଜେପି ସ୍ପଷ୍ଟ ଭାବରେ କହୁଛି। କିନ୍ତୁ ବିଶେଷ ଭାବରେ ବିଜେପି ଏ କଥାକୁ ଦାବି କରୁଛି ଯେ ନିହାତି ଭାବରେ 22 ବର୍ଷର ଶାସନରେ ମୁଖ୍ୟ ଅତିଷ୍ଠ ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ଧାମନଗରରୁ ହିଁ ବିଜେପିକୁ ବିକଳ୍ପ ଭାବରେ ସାଧାରଣ ଲୋକେ ବାଛିବେ, ଏ କଥାକୁ ଦମ୍ଭକ୍ତି ନେଇକି ବିଶେଷ ଭାବରେ ବର୍ତ୍ତମାନ ଶାସକ ଦଳ ବିରୋଧରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ସ୍ୱର ଉଠୁଛି। ଆପଣ ଦେଖନ୍ତୁ ହଜାର ହଜାର ସମର୍ଥକଙ୍କର ଭିଡ଼ର ଗହଳି ଭିତରେ ପ୍ରଚାର ପ୍ରସାର ଚାଲିଛି। ଗତକାଲି ଆପଣ ଦେଖିଥିବେ ଅଦ୍ଭୁତ ପ୍ରକାର ଜନସମର୍ଥନ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ରୋଡ୍ ଶୋ ହେଉଥିଲା, ପଦଯାତ୍ରା ହେଉଥିଲା, ହଜାର ହଜାର ଲୋକ ଆସୁଥିଲେ ଏବଂ ସ୍ୱାଗତ ଶୁଭେଚ୍ଛା ଜଣାଉଥିଲେ। ଏବଂ ଏଠି କୁହାଯାଉଛି ଯେ ଶାସକ ଦଳକୁ ମାଟି କାମୁଡ଼ିବା ପାଇଁ ଏକ ପ୍ରକାର ବିଜେପି ବାଧ୍ୟ କରିଛି, କାହିଁକିନା ୟା ପୂର୍ବରୁ ଆପଣ ଜାଣିଛନ୍ତି ଭଦ୍ରକର ବିଜେପି ନେତା ଭାବରେ ମନମୋହନ ସାମଲ ଏବଂ ବିଷ୍ଣୁ ସେଠୀ ବେଶ ପ୍ରଖରବାଦୀ ନେତା ଥିଲେ ଏବଂ ବେଶ ପ୍ରଭାବଶାଳୀ ନେତା ମଧ୍ୟ ଥିଲେ, ଏବଂ ସେମାନଙ୍କର ଯେଉଁ କର୍ମୀ ରହିଛନ୍ତି ଏବଂ ସେମାନଙ୍କର ଯେଉଁ କ୍ୟାଡର ରହିଛନ୍ତି ସେଇମାନେ ହିଁ ଏଭଳି ଭାବରେ ମାହୋଲ ତିଆରି କରୁଛନ୍ତି। ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ପରେ ତାଙ୍କ ପୁଅକୁ ଉଚ୍ଚ ଶିକ୍ଷିତ ଏବଂ ଜଣେ ଜନସେବା ନେତା ହିସାବରେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଏବଂ ବିଶେଷ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀ ବିଶେଷ ଭାବରେ ଜିତନ୍ତୁ। ଅଶୋକ ବାବୁ, ଇଏ ସୁରଜ ସୂର୍ଯ୍ୟବଂଶୀର ଭୋଟ ଅଛି ନା ଏ ଖାଲି ମାହୋଲ ବିଜେପି ଦାବି କରୁଛି ଯେ ଏଥର ଆମର ବିଜୟ ସୂର୍ଯ୍ୟବଂଶୀ ଭଳିଆ ଯୋଗ୍ୟ ପ୍ରାର୍ଥୀ ଅଲଗା କେଉଁ ଦଳରେ ଅଛି ଯଦି ଦେଖାନ୍ତୁ, ତାପରେ ଆମେ କହିବା ଭୋଟ ନାହିଁ। ତାଙ୍କୁ ସିମ୍ପାତି ନୁହେଁ, ବିକାଶ ପାଇଁ ଲୋକ ଭୋଟ ଦେବେ। ଆଉ ସିଏ ଏତେ ମାନେ ଇଞ୍ଜିନିୟର ପିଲା, ସିଏ ଏତେ ବଢ଼ିଆ କାମ କରିବ, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଆମେ ତା ସହିତ ମିଶିଛୁ, ଏତେ ସିଏ ଅମାୟିକ ପିଲା ଆଉ ଭଦ୍ର ପିଲା, ତ ସେମିତି ପିଲା ବୋଧେ ରାଜନୀତିର ବି ବିରଳ। ଆଉ ସିଏ ବହୁତ ହଁ ପରିବର୍ତ୍ତନ ନିଶ୍ଚିତ, ଏଉଠୁ ବିଜୟ ଆରମ୍ଭ ହେବ, ଓଡ଼ିଶା ବି ଏଇ ଏଇ ବିଜୟରୁ ତାର ଖାତା ଖୋଲିବ। ଏଉଠୁ କର୍ମୀଙ୍କ ମହଲରେ କିଭଳି ଭାବରେ ଉତ୍ସାହ ରହିଛି, ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରୋଡ୍ ଶୋ ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ କେବେ କେବେ ପଦଯାତ୍ରା ମଧ୍ୟ କରୁଛନ୍ତି, ଆଉ କେବେ କେବେ ବିଶେଷ ଭାବରେ ଗାଡ଼ିରେ ବସିକି ମଧ୍ୟ ରୋଡ୍ ଶୋ କରାହେଉଛି। ଏବଂ ଆଜି ସାଂସଦ ପ୍ରାର୍ଥୀଙ୍କ ସହିତ ଜିଲ୍ଲା ସଭାପତିଙ୍କ ସହିତ ଅଛନ୍ତି, କିନ୍ତୁ ଗତକାଲି ନିଜେ ସୂର୍ଯ୍ୟବଂଶୀ ଥିଲେ ଏବଂ ଅନ୍ୟଆଡ଼େ ଆଜି ପ୍ରଚାର ହେଉଥିବାରୁ ଆଜି ସୂର୍ଯ୍ୟବଂଶୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ହୋଇପାରିନାହାନ୍ତି। ଏବଂ କୁହାଯାଉଛି ଯେ ବିଜେପିର ଏହି ହାଇ ଭୋଲ୍ଟେଜ୍ ପ୍ରଚାର ପ୍ରସାର ପରେ ପରେ ଆଗକୁ ବିଜେଡ଼ି ଗୋଟିଏ ଭର୍ଚୁଆଲ୍ ପ୍ରୋଗ୍ରାମ୍ କରିବାର ଯୋଜନା ରଖିଛି, ଏବଂ ଇଏ ଭର୍ଚୁଆଲ୍ ପ୍ରୋଗ୍ରାମ୍ରେ କିଭଳି ଭାବରେ ଲୋକ ସମାଗମ ହେବେ ଏବଂ କିଭଳି ଭାବରେ ବିଜେଡ଼ି ପାୱାର ଶୋ କରିବ, ଏବଂ ବଡ଼ କଥା ହେଉଛି ବିଜେଡ଼ି ସେତେବେଳେ କ'ଣ ଦେଖିବାକୁ ଚାହିଁବ, କାହିଁକିନା 2 ଦିନର କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ପ୍ରସାର ପରେ ନିହାତି ଭାବରେ କୁହାଯାଉଛି ଯେ ଶାସକ ଦଳର ଶିବିରରେ ଏକ ପ୍ରକାର ଗୋଟିଏ ଛାନିଆ ପଶିଛି। ଏଇଥିପାଇଁ ଯେ ହଜାର ହଜାର ଲୋକଙ୍କ ଗହଳିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ସୁରଜ ପାଇଁ ପ୍ରଚାର କରୁଛନ୍ତି, ସାଧାରଣ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯେତେବେଳେ ସୁରଜଙ୍କ ପ୍ରତି ରହୁଛି, କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ପ୍ରସାର ପରେ ଅନୁକମ୍ପାମୂଳକ ଭୋଟ ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଜୟ ପଥ ପାଇଁ ଆଗେଇ ନେଇପାରେ। ଏବଂ ଦେଖନ୍ତୁ ପୂର୍ବରୁ ବିଧାୟକ ମନ୍ତ୍ରୀମାନେ ଯେତେବେଳେ ବର୍ତ୍ତମାନ ସମୟରେ ପାଖାପାଖି ମାସେ ହେବ ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି, ସେ ସମୟରେ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର ହେଉଛି। ହାଇ ଭୋଲ୍ଟେଜ୍ ପ୍ରଚାରରେ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁଙ୍କ କଥା କୁହନ୍ତୁ, କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଏମାନେ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ନିହାତି ଭାବରେ ଯେ ବିଜେଡ଼ି ବିଜେପି ଭିତରେ କଡ଼ା ଟକ୍କର ହେବ, ଅନ୍ୟପଟେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଭାବରେ ରାଜୁ ଦାସ ଏବେ ବି ପ୍ରଚାର ମଇଦାନରେ ଶାସକ ଦଳକୁ କାଉଣ୍ଟର ଦେଉଛନ୍ତି, ଏବଂ ସେହି ଅଙ୍କ ଆଧାରରେ ବିଜେପି ଏକ ପ୍ରକାର ସୁନିଶ୍ଚିତ ହୋଇଯାଉଛି ଯେ ବିଜୟ ତାଙ୍କ ସପକ୍ଷରେ ଯିବ। କିନ୍ତୁ 3 ତାରିଖ ଦିନ ଭୋଟ୍ ହେବ।